ଆଜି ଜନ୍ମଦିନ ତା ମାନେ ତୋ ପାଇଁ ନୂଆ ଡ୍ରେସ୍ ଆସିବ। ହଉ ତାହେଲେ ଆଉ ମିଠା କାହିଁ କେକ୍ କାହିଁ ଆଉ ଆଚ୍ଛା ଆଚ୍ଛା ଆଉ ତମେ ସବୁ ନିତ୍ୟକର୍ମ ସାରିଲାଣି ଦି ଜଣ ଯାକ? ଟିଉସନରୁ ଆସିଲୁ ଏବେ ଆଉ ଆମେ ରେଡି ହେଇକି ଆସିବୁ ଆମ ପାଇଁ କଣ ହବ? ହଉ ତମେ ଯାଅ ତମର ନିତ୍ୟକର୍ମ ସାରିକି ଆସ ହେଲା। ଆସିଲେ ଆମେ ସବୁ ମାନେ ବ୍ୟବସ୍ଥା କରିବା ଆଜିର କଣ ମାନେ ଚୁଲି ପାଇଁ କଣ ସବୁ କରିବା କେକ୍ ଫେକ୍ କଣ କାଟିବା କି ତା ପାଇଁ କଣ ଡ୍ରେସ୍ ଆସିବ ସବୁ ବ୍ୟବସ୍ଥା କରିବା ହେଲା। ଠିକ୍ ଅଛି ଚୁନି ଟିକେ ଜଲ୍ଦି ଆସିବୁ ହେଲା। ଟିକେ ବସେ ଜଲ୍ଦି ଆସି ଚୁଟି ପକେଇବୁ ମୁଁ ପକଉଛି। ଆସିଲୁ ଦେଖେ ତ ବାବା ଆସିଲେଣି। ତମେ କଣ ଆଣିଛ ମୋ ପାଇଁ? ହଁ କଣ ଆଣିଛନ୍ତି? ପିଲାର ମୁଁ ଦେଖିବି ଖାତା ଆସିଛି ହଉ କେକ୍ ଅଛି ତୁମ ପାଇଁ କିଛି ଆଣିଛନ୍ତି? ଆଉ କେକ୍ କାଟା ହେଲା ମିଶିକି ଖାଇବା ଜନ୍ମରେ ଯେହେତୁ ପୁଅର ଲାଭ ସାନ ଖାଇବ ତମେ ଦବ ସବୁ ହେଲାନି ବାପା ଗୋଟିଏ ଜିନିଷ ହେଲାନି ଜେଜେବାପା ଖାଆନ୍ତି ଆମର ଜେଜେବାପା ଆମର ଖାଆନ୍ତି ହଁ ଜେଜେବାପା ଖାଆନ୍ତି କୁଆଡେ ଜେଜେବାପା ଆସିଲେ ଆଜି ମୋର ଜନ୍ମଦିନ ଜନ୍ମଦିନ ତୁ ନାତୁଣୀ ପାଇଁ କଣ କରୁଛୁ? ମୋ ପାଇଁ କେକ୍ କଣ ହେଇଛି ମୋର ଆଜି ଜନ୍ମଦିନ ଆୟୁଷ୍ମତି ଭବ ଏ ହୁଣ୍ଡାଟାକୁ ବାରମ୍ବାର କହିଲି ଭଲ ପଢେ ଯାଉଛି ମୂଳ ଲାଗୁଛି। ତମେ ମାନେ ଭଲ ପଢିବ ଭଲ ପାଠ ପଢିବ ଭଲ ମଣିଷ ହବ ଗୁରୁଜନଙ୍କୁ ଭକ୍ତି କରିବ। ଆଜି ଜନ୍ମଦିନରେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତମର ଭବିଷ୍ୟତ ମଙ୍ଗଳମୟ ହଉ। ପ୍ରତ୍ୟେକ ପାହାଚରେ ତମେ ସବୁ ଉତ୍ତୀର୍ଣ୍ଣ ହେଇ ଚାଲ ଶୀର୍ଷ ସ୍ତରକୁ ଯାଅ ସମସ୍ତଙ୍କର ନାଁ ରଖ। ଆରେ ମୁଁ ତ ବୁଢା ଲୋକ କୋଉଠି ବସିଲି କୋଉଠି କଥା ହେଲି ଆଜି ଆମେ ସମସ୍ତେ ଖୁସି ଅଛୁ ଆମ ସହିତ ତମେ ବି ଆମେ ଖୁସି ମଜା ମଜା କରିବା ଚାଲ ହଁ